ଗଡ଼ୁଛି ଦିନ, ବଢୁଛି ସମସ୍ୟା, ଦିନକୁ ଦିନ ତୀବ୍ର ହେବାକୁ ଲାଗିଛି ଚାଷୀଙ୍କ ସମସ୍ୟା। କ୍ଷେତ ଛାଡି ରାସ୍ତା ଉପରକୁ ଓହ୍ଲାଇଛି ଚାଷୀ, ମିଳୁଛି ପ୍ରତିଶ୍ରୁତି କିନ୍ତୁ ମିଳୁନି ସାର। ହେଲେ ସାର ନଦେଲେ ଉଜୁଡି ଯିବ ଫସଲ। ଆଜି ସାର ପାଇଁ ପାହାନ୍ତିଆରୁ ଆଜି ଜଗି ରହିଥିଲେ ଚାଷୀ, କିନ୍ତୁ ଆବଶ୍ୟକ ପରିମାଣରେ ସାର ନଥିବାରୁ ମାତ୍ର କେଇ ଜଣ ଚାଷୀଙ୍କୁ ଗୋଟାଏ ଲେଖାଏଁ ବସ୍ତାଏ ସାର ଯୋଗାଇ ଦିଆଗଲା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଚାଷୀଙ୍କ ଲାଗି ଅଭାବ ହେଉଛି ସାର, ଯାହା ଆବଶ୍ୟକ ପରିମାଣରେ ସାର ଯୋଗାଇବାରେ ବିଫଳ ହେଉଛି ପ୍ରଶାସନ, ଯେଉଁଥିପାଇଁ କି ଆଜି ନବରଙ୍ଗପୁର ଜିଲ୍ଲାବ୍ୟାପୀ ମୁଣ୍ଡ ଟେକିଛି ଚାଷୀ ଆନ୍ଦୋଳନ। ବର୍ତ୍ତମାନ ସାର ନ ମିଳିଲେ ଫସଲ ନଷ୍ଟ ହୋଇଯିବ, ଇଏ ହେଉଛି ସାର ଦେବା ଲାଗି ପ୍ରକୃଷ୍ଟ ସମୟ। ବର୍ତ୍ତମାନ ଚିନ୍ତାରେ ଚାଷୀ, ଚାଷୀଙ୍କ ଦୁଃଖ ବୁଝୁନି ସରକାର। ଝରିଗାଁ ଅଞ୍ଚଳର ଶତାଧିକ ଚାଷୀ ଉତ୍କ୍ଷିପ୍ତ ହୋଇ ଝରିଗାଁ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଦୋକାନ ବଜାର ବନ୍ଦ କରି ଜଣାଇଥିଲେ ପ୍ରତିବାଦ। ବାଧ୍ୟ ହୋଇକି କରୁଛୁ, ଆଜି ଆମେ ଧାନ ରୋଇକରି 40-85 ଦିନ ହୋଇଗଲାଣି ଆମ ଅଞ୍ଚଳରେ, ହେଲେ ମଧ୍ୟ ବର୍ତ୍ତମାନ ଦ୍ୱିତୀୟ ସାର ଆମେ ପ୍ରୟୋଗ କରିପାରୁନୁ, ଯେହେତୁ ୟୁରିଆ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସାର, ଯେଉଁଟାକି ଦ୍ୱିତୀୟ ସମୟରେ ଦିଆଯାଏ, 21 ଦିନରେ ଦିଆଯିବା କଥା, ଆମର 40-45 ଦିନ ହୋଇଗଲାଣି, ରୁହ ଆମେ ଦେଇପାରୁନୁ। ଲ୍ୟାମ୍ପରେ ମିଳିବ ବୋଲୁଛୁ, ଆଉ ପ୍ରାଇଭେଟ ଯେଉଁ ଅଛନ୍ତି ଡିଲର୍ସ, ସେମାନେ କ'ଣ ଦେଉଛନ୍ତି କ'ଣ ନାହିଁ ଆମେ ତ ତାଙ୍କ ଇନଫର୍ମେସନ୍ ଜାଣିପାରୁନୁ, କିଏ କିଏ ଡିଲର୍ ଆମେ ଜାଣିନୁ। ବର୍ତ୍ତମାନ ଗୋଟେ ରିଆକ୍ ଲାଗିଛି, ସେଇ ରିଆକ୍ରୁ ଯାହା ସବୁ 13 ଯାକ ଲ୍ୟାମ୍ପସ୍କୁ ଗୋଟେ ଗୋଟେ ଗାଡ଼ି ଦିଆହେଇଛି, ଆଉ 2 ରିଆକ୍ NFL ଲାଗିବ, ଯେଉଁଥିରେ କି ଲ୍ୟାମ୍ପସ୍ମାନଙ୍କୁ ସଫିସିଏଣ୍ଟ ସାର ଗୋଟେ ସପ୍ତାହ ସୁଦ୍ଧା ଦିଆଯାଇପାରିବ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।